2-3 ଦିନ ଜ୍ୱର ହେଲା। ଔଷଧ ଖାଇନଥିଲେ ମଧ୍ୟ ଚଳିଥାନ୍ତା, କିଛି ଦିନ ମଧ୍ୟରେ ସୁସ୍ଥ ହୋଇପାରିଥାନ୍ତେ। କିନ୍ତୁ ଆପଣ ଡାକ୍ତର ପାଖକୁ ଗଲେ। ଡାକ୍ତର ବାବୁ ଟିକେ ପଚରା ଉଚରା କରି ଆଗ ତିନୋଟି ପରୀକ୍ଷା ବା ଟେଷ୍ଟ କରିବା ପାଇଁ କହିଲେ। ରିପୋର୍ଟରେ ଜ୍ୱରର କାରଣ ବୁଝା ନଗଲେ ମଧ୍ୟ କୋଲେଷ୍ଟ୍ରଲ ଏବଂ ବ୍ଲଡ ସୁଗାର ଲେଭେଲ ଟିକେ ଅଧିକ ଦେଖାଗଲା, ଯାହା ସାମାନ୍ୟ ଏପଟ ସେପଟ ବି ହୋଇପାରେ କିଛି ଦିନ ଜ୍ୱର ହେବା ପରେ। ବର୍ତ୍ତମାନ କିନ୍ତୁ ଆପଣ ଆଉ ଜ୍ୱରରେ ରୋଗୀ ନୁହନ୍ତି। ଡାକ୍ତର ବାବୁ ବୁଝାଇଲେ ଯେ କୋଲେଷ୍ଟ୍ରଲ ଟିକେ ଅଧିକ ଅଛି ଏବଂ ଆପଣଙ୍କର ଡାଇବେଟିସ୍ ଆରମ୍ଭ ହୋଇଯାଇଛି। ଆପଣଙ୍କୁ ଏବେଠାରୁ କୋଲେଷ୍ଟ୍ରଲ ନିୟନ୍ତ୍ରଣ କରିବା ପାଇଁ ଔଷଧ ଖାଇବାକୁ ହେବ ଏବଂ ଅନେକ କିଛି ଖାଦ୍ୟ ଖାଇବାରେ ସଂଯମ ରକ୍ଷା କରିବାକୁ ହେବ। ଖାଇବାର ନିଷେଧାଜ୍ଞା ନ ମାନିଲେ ମଧ୍ୟ ରୀତିମତ ଔଷଧ ଖାଇବାରେ ଯେମିତି ବ୍ୟତିକ୍ରମ ନ ହୁଏ। ଏହିପରି 3 ମାସ ବିତିଯିବା ପରେ ପୁଣି ଥରେ ଟେଷ୍ଟ। ଏବେ ଦେଖାଗଲା ଯେ କୋଲେଷ୍ଟ୍ରଲର ମାତ୍ରା କିଛିଟା କମିଛି, କିନ୍ତୁ ରକ୍ତଚାପ, ବ୍ଲଡ ପ୍ରେସର କିଛିଟା ବଢ଼ିଯାଇଛି, ଯାହାକୁ ନିୟନ୍ତ୍ରଣ କରିବା ପାଇଁ ଆଉ ଗୋଟିଏ ଔଷଧ ଖାଇବାକୁ କହିଲେ। ଏବେ ଆପଣଙ୍କର ଔଷଧର ସଂଖ୍ୟା ହେଲା ଦୁଇଟି। କେତେବେଳେ କ'ଣ ହେଇଯିବ, ଏଇ ଏବେ ସୁଦ୍ଧା କିଛି ଠିକ୍ ଠାକ୍ କରାଯାଇ ପାରୁନାହିଁ। ସମସ୍ତ ଦାୟିତ୍ୱ ଶେଷ ହୋଇନାହିଁ। ଏହି ଦୁଶ୍ଚିନ୍ତାରେ ରାତିରେ ଠିକ୍ ନିଦ ମଧ୍ୟ ହେଉନାହିଁ। ଫଳରେ ଡାକ୍ତରବାବୁଙ୍କ ପରାମର୍ଶ କ୍ରମେ ଏବେ ନିଦ ପାଇଁ ଔଷଧ ଖାଇବାକୁ ଆରମ୍ଭ ହେଲା। ଏବେ ଆପଣଙ୍କର ଔଷଧ ସଂଖ୍ୟା ହେଲା ତିନୋଟି। ଏତେ ଗୁଡ଼ିଏ ଔଷଧ ଖାଇବାରେ ଆପଣଙ୍କର ପେଟ ଓ ଛାତିରେ ଜଳା ପୋଡ଼ା ଆରମ୍ଭ ହେଲା। ଡାକ୍ତରବାବୁ କହିଲେ, ଚିନ୍ତା କରିବାର କିଛି ନାହିଁ। ଖାଇବା ପୂର୍ବରୁ ଖାଲି ପେଟରେ ଦୁଇ ବେଳା ଦୁଇଟି ଲେଖାଏଁ ଗ୍ୟାସର ଔଷଧ ଖାଇବାକୁ ହେବ। ଏବେ ଆପଣଙ୍କର ଔଷଧ ସଂଖ୍ୟା ହେଲା ଚାରୋଟି। ଏହିପରି ପ୍ରାୟ ବର୍ଷଟିଏ ଯିବା ପରେ ଆପଣଙ୍କର ଛାତିରେ ଯନ୍ତ୍ରଣା ଅନୁଭବ କରିବାରେ ପରିବାର ଲୋକମାନେ ଆପଣଙ୍କୁ ଡାକ୍ତରଖାନାରେ ଜରୁରୀକାଳୀନ ଭିତ୍ତିରେ ଭର୍ତ୍ତି କରାଇଲେ, ଏମର୍ଜେନ୍ସି ଆଡମିସନ। ଡାକ୍ତରବାବୁ ସବୁ କିଛି ପରୀକ୍ଷା ନିରୀକ୍ଷା କରିବା ପରେ କହିଲେ, ଠିକ୍ ସମୟରେ ଆସିଯାଇଥିବାରୁ ବିରାଟ ବଡ଼ ବିପଦକୁ ଏଡ଼େଇ ଦେଇଗଲା, ନଚେତ୍ ଟିକେ ଡେରି କରିଦେଇଥିଲେ ସର୍ବନାଶ ହେଇଯାଇଥାନ୍ତା। ଏହାପରେ କିଛି ବିଶେଷ ପରୀକ୍ଷା କରିବାକୁ ପରାମର୍ଶ ଦେଲେ। ଅନେକ ଗୁଡ଼ିଏ ଦାମୀ ଦାମୀ ପରୀକ୍ଷା କରିବା ପରେ ଡାକ୍ତରବାବୁ କହିଲେ ଯେ ଯେଉଁ ଯେଉଁ ଔଷଧ ଆଗରୁ ଖାଉଛନ୍ତି, ସେଗୁଡ଼ିକ ସହିତ ହାର୍ଟ ପାଇଁ ଆଉ ଦୁଇଟି ଔଷଧ ଖାଇବାକୁ ହେବ ଏବଂ ଅବିଳମ୍ବେ ଜଣେ ଏଣ୍ଡୋକ୍ରିନୋଲୋଜିଷ୍ଟ ବା ହରମୋନ ସ୍ପେଶାଲିଷ୍ଟଙ୍କ ସହିତ ପରାମର୍ଶ କରିବାକୁ ହେବ। ଏବେ ଆପଣଙ୍କର ଔଷଧ ସଂଖ୍ୟା ବଢ଼ିକରି ହେଲା ଛଅଟି। ଆପଣ ଜଣେ ହରମୋନ ସ୍ପେଶାଲିଷ୍ଟଙ୍କ ସହିତ ଦେଖା କରିବା ପରେ ସେ ପୂର୍ବ ସମସ୍ତ ଔଷଧ ସହିତ ଡାଇବେଟିସ୍ ପାଇଁ ଗୋଟିଏ ଔଷଧ ଏବଂ ଥାଇରଏଡ୍ ପାଇଁ ଗୋଟିଏ ଔଷଧ ଖାଇବାକୁ କହିଲେ। ବର୍ତ୍ତମାନ ଆପଣଙ୍କର ଔଷଧ ସଂଖ୍ୟା ବଢ଼ିକରି ହେଲା ଆଠଟି। ଏବେ ଆପଣ ମନେ ମନେ ଜାଣିଲେ ଏବଂ ଭାବିଲେ ଯେ ଆପଣ ଜଣେ ରୋଗାକ୍ରାନ୍ତ ବ୍ୟକ୍ତି। ଆପଣଙ୍କର ହୃଦରୋଗ, ମଧୁମେହ, ଅନିଦ୍ରା, ଗ୍ୟାଷ୍ଟ୍ରିକ୍, ଥାଇରଏଡ୍, କିଡନୀ ଇତ୍ୟାଦି ରୋଗରେ ରୋଗଗ୍ରସ୍ତ। ଆପଣଙ୍କୁ ସମସ୍ତ ଔଷଧ ସହିତ ମନୋବଳ ବଢ଼ାଇ ଓ ଜି ରହିବାର ଶକ୍ତି ଧରି ବଞ୍ଚିବା ପାଇଁ ପରାମର୍ଶ ଦିଆଗଲା ଏବଂ ଶିଖାଇ ଦିଆଗଲା ଯେ ଆପଣ ଜଣେ ରୋଗାକ୍ରାନ୍ତ, ଅସୁସ୍ଥ, ଅକର୍ମଣ୍ୟ ବ୍ୟକ୍ତି, ଯାହାର ଜୀବନରେ କୌଣସି ଭରସା ନାହିଁ। ଏହିପରି 5-6 ମାସ ଯିବା ପରେ ଏତେ ଗୁଡ଼ିଏ ଔଷଧର କୁପ୍ରଭାବରେ ପରିସ୍ରା ଜନିତ ସମସ୍ୟା ଦେଖାଗଲା। ଡାକ୍ତରବାବୁ ସମସ୍ତ ରୁଟିନ୍ ପରୀକ୍ଷା କରିବା ପାଇଁ କହିଲେ ଯେ ଆପଣଙ୍କର କିଡନୀରେ ସାମାନ୍ୟ ସମସ୍ୟା ଅଛି, ଏଣୁ ବିଭିନ୍ନ ରକମର କିଡନୀ ଫଙ୍କସନ୍ ଟେଷ୍ଟ କରିବାକୁ ହେବ। ରିପୋର୍ଟ ଦେଖିବା ପରେ କହିଲେ ଯେ କ୍ରିଏଟିନାଇନ୍ ଟିକେ ଅଧିକ ଅଛି, ତେବେ ନିୟମିତ ଔଷଧ ଖାଇଲେ ବିଶେଷ କିଛି ଚିନ୍ତା କରିବାର ନାହିଁ। କିଡନୀ ପାଇଁ ସେ ଆଉ ଦୁଇଟି ଔଷଧ ଯୋଗ କରିଦେଲେ। ଫଳତଃ ଆପଣଙ୍କର ଔଷଧ ସଂଖ୍ୟା ହୋଇଗଲା 10। ଏବେ ଆପଣଙ୍କ ପାଇଁ ଖାଦ୍ୟ ଅପେକ୍ଷା ଔଷଧ ହୋଇଗଲା ଅଧିକ ଏବଂ ବିଭିନ୍ନ ଔଷଧର ପାର୍ଶ୍ୱ ପ୍ରତିକ୍ରିୟା କାରଣରୁ ଖୁବ୍ ଦ୍ରୁତ ଗତିରେ ଆପଣ ମୃତ୍ୟୁ ମୁଖକୁ ଆଗେଇ ଚାଲିଲେ। ଅଥଚ ଯେଉଁ ଜ୍ୱର ପାଇଁ ଆପଣ ଡାକ୍ତର ପାଖକୁ ଯାଇଥିଲେ, ସେତେବେଳେ ସେ ଯଦି କହିଥାନ୍ତେ, ଏହି ସାମାନ୍ୟ ଜ୍ୱର ପାଇଁ କିଛି କରିବାକୁ ହେବନି, କେବଳ କିଛି ଦିନ ବିଶ୍ରାମ କରନ୍ତୁ, ଅଧିକରୁ ଅଧିକ ପାଣି ପିଅନ୍ତୁ, ଖାଦ୍ୟରେ ଅଧିକା ଅଧିକ ତଟକା ପନିପରିବା ଓ ଫଳ ଯୋଗ କରନ୍ତୁ, ଶରୀର ସୁସ୍ଥ ରଖିବା ପାଇଁ ସକାଳୁ ଉଠି କିଛି ସମୟ ବାହାରେ ଚଲାବୁଲା କରନ୍ତୁ, ବାସ୍, ତାହେଲେ ଆପଣଙ୍କର ଶରୀର ସୁସ୍ଥ ଏବଂ ନିରୋଗ ରହିବ। କିନ୍ତୁ ସେ କଥା କହିଲେ ଡାକ୍ତର ବାବୁଙ୍କ ଦୋକାନ ଏବଂ ଔଷଧ ପ୍ରସ୍ତୁତିକାରୀ ସଂସ୍ଥାମାନେ କିପରି ଚଳିବେ? ଏସବୁ ବ୍ୟତୀତ ସବୁଠାରୁ ବଡ଼ ପ୍ରଶ୍ନ ହେଲା, କେଉଁ ଆଧାରରେ ଡାକ୍ତରମାନେ ରୋଗୀମାନଙ୍କୁ cholesterol, blood pressure, diabetics, kidney ବା ହୃଦରୋଗୀ ସାବ୍ୟସ୍ତ କରୁଛନ୍ତି? ଏସବୁର ମାନଦଣ୍ଡ କ'ଣ ଓ କିଏ ନିର୍ଦ୍ଧାରଣ କରିଛି? ଏ ବିଷୟରେ ଟିକେ ବିସ୍ତୃତ ଆଲୋଚନା କରାଯାଉ। 1979 ମସିହାରେ ଶର୍କରାର ମାତ୍ରା 200 ଏମ୍ ଏଲ୍ ପର୍ ବା ତଦୁର୍ଦ୍ଧ୍ୱ ହେଲେ ଡାଇବେଟିକ୍ସ ରୋଗ ବୋଲି ଧରାଯାଉ। ସେହି ହିସାବରେ ସେତେବେଳେ ସାରା ବିଶ୍ୱର ମାତ୍ର 3.5% ଲୋକ ଟାଇପ୍ 2 ଡାଇବେଟିସ୍ ହିସାବରେ ଗଣ୍ୟ କରାଯାଉଥିଲା। 1991 ମସିହାରେ ଇନ୍ସୁଲିନ୍ ପ୍ରସ୍ତୁତକାରୀ ସଂସ୍ଥାମାନଙ୍କ ଚାପରେ ଏହି ମାତ୍ରା 200 ଏମ୍ ଏଲ୍ ପର୍ ଡିଏଲ୍ରେ ଡିଏଲ୍ରୁ ଏକାଥରେ କମେଇ 126 ଏମ୍ ଏଲ୍ ପର୍ ଡିଏଲ୍ କରାଯାଏ। ଫଳରେ ଡାଇବେଟିସ୍ ରୋଗୀଙ୍କ ସଂଖ୍ୟା 3.5%ରୁ ବଢ଼ି 7% ହୋଇଗଲା। ଅର୍ଥାତ୍ ରୋଗୀମାନଙ୍କ ସଂଖ୍ୟାରେ ପରିବର୍ତ୍ତନ ନ ହୋଇ ମଧ୍ୟ କେବଳ ବ୍ୟବସାୟିକ ଦୃଷ୍ଟିରୁ ବିଶ୍ୱରେ 4.5% ଲୋକଙ୍କୁ ଡାଇବେଟିସ୍ କରାଯାଏ। 1999 ମସିହାରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ହୁ ମଧ୍ୟ ଏହି ମାନଦଣ୍ଡ 126 ଏମ୍ ଏଲ୍ ପର୍ ଡିଏଲ୍କୁ ଅନୁମୋଦନ କରିଦେଲା। ଏପଟେ ଇନ୍ସୁଲିନ୍ ପ୍ରସ୍ତୁତକାରୀ ସଂସ୍ଥାମାନେ ଅନୁକୂଳ ପରିସ୍ଥିତିରେ ପ୍ରଚୁର ଲାଭ କରିବା ପାଇଁ ଅଧିକାଧିକ ବିନିଯୋଗ କରି ସାରା ବିଶ୍ୱରେ ନୂଆ ନୂଆ କାରଖାନା ସ୍ଥାପନ କରିବାରେ ଲାଗିପଡ଼ିଲେ। ସେମାନଙ୍କର ଚାପ ଆଗରେ ମୁଣ୍ଡ ନୁଆଇଁ ଆମେରିକାନ ଡାଇବେଟିସ୍ ଆସୋସିଏସନ, ଏଡିଏ, 2003 ମସିହାରେ ଶରୀରର ରକ୍ତ ଶର୍କରାର ମାତ୍ରା 100 ଏମ୍ ଏଲ୍ ପର୍ ଡିଏଲ୍କୁ ଡାଇବେଟିସ୍ ରୋଗର ମାନଦଣ୍ଡ ହିସାବରେ ଗ୍ରହଣ କରିବା ପାଇଁ ଘୋଷଣା କରିଥିଲେ। ଫଳସ୍ୱରୂପ କୌଣସି କାରଣ ନଥାଇ ବିଶ୍ୱରେ 27% ଲୋକ ଡାଇବେଟିସ୍ ରୋଗୀ ହୋଇଗଲେ, 27%। ବର୍ତ୍ତମାନ ଆମେରିକାନ ଡାଇବେଟିସ୍ ଆସୋସିଏସନ ଦ୍ୱାରା ଘୋଷିତ ମାନଦଣ୍ଡ ହିସାବରେ 140 ଏମ୍ଏମ୍କୁ ରକ୍ତ ଶର୍କରାର ମାତ୍ରା ପିପି ଧରି ବିଶ୍ୱର 50% ଲୋକଙ୍କୁ ଡାଇବେଟିସ୍ କରିଦିଆଯାଇଛି। 27ରୁ ବର୍ତ୍ତମାନ 50 ହେଇଗଲା। ଏଇମାନଙ୍କ ମଧ୍ୟରୁ ଅଧିକାଂଶ ଡାଇବେଟିସ୍ ରୋଗୀ ନ ହୋଇ ମଧ୍ୟ ନିୟମିତ ଔଷଧ ଖାଇବା ଫଳରେ ପାର୍ଶ୍ୱ ପ୍ରତିକ୍ରିୟା ସ୍ୱରୂପ ବିଭିନ୍ନ ରୋଗରେ ଆକ୍ରାନ୍ତ ହୋଇ ଅର୍ଥନୈତିକ ଅଭାବ ଅନାଟନରେ ମୃତ୍ୟୁବରଣ କରୁଛନ୍ତି। ବ୍ୟବସ୍ଥା ଏପରି ହୋଇଛି ଯେ ପରୀକ୍ଷା କରିଲେ ପ୍ରାୟତଃ ଯେକୌଣସି ଲୋକଙ୍କର ପ୍ରି ଡାଇବେଟିକ୍ ହିସାବରେ ଗ୍ରହଣ ନିଅନ୍ତି। ଏଠାରେ ଉଲ୍ଲେଖ କରାଯାଇପାରେ ଯେ 1954 ମସିହାରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ହୁର ଏକ ସମ୍ମିଳନୀରେ ଏହି ସିଦ୍ଧାନ୍ତ ହୁଏ ଯେ ପ୍ରଚଳିତ ଔଷଧରେ 48ଟି ରୋଗରୁ ସମ୍ପୂର୍ଣ୍ଣ ମୁକ୍ତି ସମ୍ଭବ ଓ ସେହି ରୋଗ ତାଲିକାରେ ଡାଇବେଟିସ୍ ମଧ୍ୟ ରହିଛି। ଏପଟେ ଆମ ଦେଶରେ ଔଷଧ ପ୍ରସ୍ତୁତକାରୀ ସଂସ୍ଥାମାନେ ଶରୀରରେ ରକ୍ତ ଶର୍କରାର ମାତ୍ରା 100ରୁ 80କୁ କମାଇ ଆଣିବା ପାଇଁ ସେମାନଙ୍କର ପ୍ରତିନିଧି ମାନଙ୍କ ଦ୍ୱାରା ଡାକ୍ତରମାନଙ୍କର ରୀତିମତ ମାଇଣ୍ଡ ୱାଶ କରିଚାଲିଛନ୍ତି ଏବଂ ଅନେକାଂଶରେ ସଫଳ ମଧ୍ୟ ହୋଇଛନ୍ତି। ପରିଣାମ ସ୍ୱରୂପ କିଛି ହଉ ବା ନ ହଉ, ଦେଶରେ ଡାଇବେଟିସ୍ ଔଷଧ ବିକ୍ରୟରେ ମାତ୍ରାତିରିକ୍ତ ଲାଭ ବୃଦ୍ଧି ସୁନିଶ୍ଚିତ ହୋଇପାରିଛି। ଯଦିଓ ଏବେ ମଧ୍ୟ ଅନେକ ଚିକିତ୍ସକ ମନେ କରନ୍ତି ଯେ ଶରୀରରେ ରକ୍ତ ଶର୍କରାର ମାତ୍ରା 130 ଏପିବିଏସ୍ ପର୍ଯ୍ୟନ୍ତ ରହିଲେ ଡାଇବେଟିସ୍ ହିସାବରେ ଗଣ୍ୟ କରାଯିବା ଉଚିତ ନୁହେଁ। ଆଉ ତ ରିପିଟ୍ କରୁଛି। ଏବେ ମଧ୍ୟ ଅନେକ ଚିକିତ୍ସକ ମନେ କରନ୍ତି ଯେ ଶରୀରରେ ରକ୍ତ ଶର୍କରାର ମାତ୍ରା 130 ଏପିବିଏସ୍ ପର୍ଯ୍ୟନ୍ତ ରହିଲେ ଡାଇବେଟିସ୍ ହିସାବରେ ଗଣ୍ୟ କରାଯିବା ଉଚିତ ନୁହେଁ। ଏଠାରେ ଆଉ ଗୋଟିଏ କଥା ଉଲ୍ଲେଖ କରାଯାଇପାରେ। 2012 ମସିହାରେ ଆମେରିକାର ସୁପ୍ରିମକୋର୍ଟ ଏକ ବିଶ୍ୱବିଖ୍ୟାତ ଔଷଧ ସଂସ୍ଥାକୁ 3 ବିଲିୟନ ଡଲାର ଜୋରିମାନା କରିଥିଲେ। ସେହି ସଂସ୍ଥା ବିରୁଦ୍ଧରେ ଅଭିଯୋଗ ଥିଲା ଯେ ସେ ଡାଇବେଟିସ୍ ରୋଗୀମାନଙ୍କ ପାଇଁ ଯେଉଁ ଔଷଧ ବଜାରରେ ବିକ୍ରି କରୁଛି, ତାହାକୁ ସେବନ କରି 2007 ଠାରୁ 2012 ମସିହା ମଧ୍ୟରେ ସେହି ଔଷଧ ଖାଉଥିବା ଲୋକମାନଙ୍କ ମଧ୍ୟରୁ ହୃଦଘାତରେ ମୃତ ହାର 43% ବଢ଼ିଥିବା ଦେଖାଯାଇଛି। ସେହି ସଂସ୍ଥା ଆଗରୁ ଏହି କଥା ଜାଣିଥିଲା, କାରଣ କ୍ଲିନିକାଲ ଟ୍ରାଏଲ ର ରିପୋର୍ଟରେ ଏ ବିଷୟରେ ଉଲ୍ଲେଖ ଥିଲା। କିନ୍ତୁ ସେହି ସଂସ୍ଥା ଏ ବିଷୟକୁ ଦୃଷ୍ଟିପାତ ନ କରି ଅଧିକ ଲାଭ ଉପାର୍ଜନକୁ ପ୍ରାଧାନ୍ୟ ଦେଇଥିଲା। ସେମାନେ ମନୁଷ୍ୟର ଜୀବନ ଅପେକ୍ଷା ଲାଭ ଉପାର୍ଜନକୁ ଅଧିକ ଗୁରୁତ୍ୱ ଦେଇଥିଲେ ଏବଂ ଏହି ସମୟରେ ପ୍ରାୟ 300 ବିଲିୟନ ଡଲାରର ଲାଭ ଉପାର୍ଜନ କରିଥିଲେ। ଆଶା କରେ ଯେଉଁ ଡାକ୍ତର ଆପଣଙ୍କର ଚିକିତ୍ସା କରୁଛନ୍ତି, ସେ ଏପରି କରୁନଥିବେ। Thank you. ହେଲା ହ୍ୱାଟ୍ସଆପ୍ ୟୁନିଭର୍ସିଟିର, କିନ୍ତୁ ଯୋଉଟା ଡାଇଜେଷ୍ଟ ହେଇପାରିଛି ମୋ ଦ୍ୱାରା, ତାକୁ ପଢ଼ି ଶୁଣିଦେଲି। ଈଶ୍ୱରଙ୍କର ପାଖରେ ପ୍ରାର୍ଥନା, ଆପଣ ନିରୋଗ ରୁହନ୍ତୁ, ସୁଖୀ ରୁହନ୍ତୁ। ଧନ୍ୟବାଦ।